ଆଜି କୁରମପୁର ସ୍ଥିତ ଘାଟିପଡ଼ା ସାଇ କଲେଜ ପ୍ରାଙ୍ଗଣରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ମିଳିତ ଆନୁକୂଲ୍ୟରେ ଉଭୟ ଅନୁଷ୍ଠାନର ଲୋକପ୍ରିୟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ହଜାର ହଜାର କେନ୍ଦୁପତ୍ର ତୋଳାଳି ବନ୍ଧାଳି ସିଜନାଲ ଷ୍ଟାଫ୍ ନିର୍ମାଣ ଶ୍ରମିକ ଦାଦନ ଶ୍ରମିକ ମନରେଗା ଶ୍ରମିକ ଅନ୍ୟାନ୍ୟ ବର୍ଗର ଶ୍ରମିକମାନେ ବିଶାଳ ଓ ଭବ୍ୟ ସମାବେଶ ମାଧ୍ୟମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ବକ୍ତବ୍ୟ ମାଧ୍ୟମରେ ଶ୍ରମିକ ବର୍ଗଙ୍କର କଲ୍ୟାଣ ଓ ଜାଗରଣ ନିମନ୍ତେ ଉତ୍ସାହିତ କରିଥିଲେ। ମା ମାଏଟ ଅରୁ ମନୁଷ୍ୟର ପରବ ସଭ୍ୟତା ସଂସ୍କୃତି ଆରୁ ସଂସ୍କାରର ପରବ ଶ୍ରଦ୍ଧା ସରଗା ଆରୁ ସମର୍ପଣର ପରବ ଭାବ ଭାଷା ଆରୁ ଭାଷାର ପରବ ପଶ୍ଚିମ ଓଡ଼ିଶାର ମହାନ ପରବ ଗଣପରବ ବିଶ୍ୱ ପ୍ରସିଦ୍ଧ ପରବ ନୂଆଖାଇ ସରିଲା ପରେ ଭେଟଘାଟ ନାମରେ ସାମାଜିକ ସମତା ଉତ୍ଥାନର ବାର୍ତ୍ତା ବହନ କରେ। ସମାଜର ସବୁଠାରୁ ଦୁର୍ବଳ ଓ ଅନୁନ୍ନତ ଶ୍ରେଣୀକୁ ଭାଇଚାରା ଓ ଖୁସିର ସହ ବାଣ୍ଟିବାର ପ୍ରେରଣା ଦେଇଥାଏ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କେବଳ ପରମ୍ପରାକୁ ମାନି ପାଳନ କରାଯାଉ ନାହିଁ। ଏହି ସମାବେଶ ମାଧ୍ୟମରେ ଆଜି ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗ ତାଙ୍କ ଏକଜୁଟ ଶକ୍ତିର ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ସହିତ ସମସ୍ୟା ସହିତ ନିଜ ହକ୍ ଦାବି ହାସଲ ପାଇଁ ସଂଗ୍ରାମ ସହିତ ଭେଟଘାଟର ଏକ ବିଶାଳ ମଞ୍ଚ ପ୍ରସ୍ତୁତ କରିଛନ୍ତି। ଶ୍ରମିକ ସମାଜ ନିଜ ହକ୍ ଦାବି ହାସଲ ପାଇଁ ଜାଗ୍ରତ ହୁସିଆର ନ ହେବା ପର୍ଯ୍ୟନ୍ତ ତାଙ୍କର ମଙ୍ଗଳ ସମ୍ଭବ ନୁହେଁ ବୋଲି ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ କହିଥିଲେ। ବର୍ତ୍ତମାନର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଓ ଶ୍ରମିକ କଲ୍ୟାଣ ନୀତିକୁ ସଭାରେ ସ୍ୱାଗତ କରାଯାଇଥିଲା। ବରଗଡ଼ ନୂଆପଡ଼ା ରେଳ ଲାଇନ୍ 1926 କୋଟି ଟଙ୍କା କେନ୍ଦ୍ର ମୋଦି ସରକାର ମଞ୍ଜୁର କରିଥିବାରୁ କେନ୍ଦ୍ର ମୋଦି ସରକାର ରାଜ୍ୟର ମୋହନ ସରକାର କେନ୍ଦ୍ର ରେଳମନ୍ତ୍ରୀ ମାନ୍ୟବର ଶ୍ରୀ ଅଶ୍ୱିନୀ ବୈଷ୍ଣବ ବରଗଡ଼ ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ କଳାହାଣ୍ଡି ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।